ଲୋକ ବହୁତ ଭଲ କଥା କହିଛି କି ଲୋକଙ୍କ କଥାକୁ କେବେ ବି ମନେ ଲଗାନ୍ତୁ ନାହିଁ। କାରଣ ଲୋକମାନେ ଯେତେବେଳେ ଆମ୍ବ କିଣିବାକୁ ଯାଉଛନ୍ତି ପଚାରନ୍ତି ଭାଇ ଆମ୍ବ ମିଠା ତ ପଛେ ସେ ଆମକୁ ଫ୍ରି ଲୁଣ ମଡ଼େଇ ଖାଉଛନ୍ତି। ସେଥିପାଇଁ ଲୋକଙ୍କ କଥାକୁ ମନେ ଲଗାନ୍ତୁ ନାହିଁ। ଆପଣମାନଙ୍କୁ ଛୋଟିଆ କାହାଣୀ ଯେଉଁ କହୁଛି, ଆପଣ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରନ୍ତୁ। ଦେଖନ୍ତୁ ଗୋଟେ ରାଜା ଥିଲା, ସେ ବହୁତ ବଳବାନ ଥିଲା, ବହୁତ ଯୁଦ୍ଧ ବି ଜିତିଥିଲା, କିନ୍ତୁ ତା ପରିବାରରେ କୌଣସି ସନ୍ତାନ ଜନ୍ମ ହେଉନଥିଲା। ସେଥିପାଇଁ ସେ ବହୁତ ମନ ଦୁଃଖ ଥିଲା। କିନ୍ତୁ ଭଗବାନଙ୍କ ଦ୍ୱାରା ଗୋଟେ ପୁଅ ତାର ଜନ୍ମ ହେଲା। ଯେତେବେଳେ ପୁଅ ଜନ୍ମ ହେଲା, ରାଜା ଘୋଷଣା କଲେ କି ମନ୍ତ୍ରୀ ଡାକିଲେ, କହିଲେ କି କାଲି ସକାଳୁ ସମସ୍ତ ରାଜ୍ୟରେ ଘୋଷଣା କରିଦିଅ କି କାଲି ସକାଳେ ସମସ୍ତଙ୍କ ପାଇଁ ଦରବାର ଖୋଲା ରହିବ। ଆପଣମାନଙ୍କ ଭିତରୁ ଯେଉଁ ଜିନିଷ ଯିଏ ଛୁଇଁଲା ସେ ଜିନିଷ ତା'ର ହୋଇଯିବ। ଶୁଣିଲା ପରେ ଯେତେବେଳେ ମାନେ ସମସ୍ତେ ଯାଇ ଠେଣ୍ଡା ମାରିଲା ପରେ ଗାଁରୁ ଜଙ୍ଗଲ ସବୁଆଡ଼େ ଗଲା ପରେ ଦେଖନ୍ତୁ ସେ ସମସ୍ତେ ବିଚାର କଲେ କି ମୁଁ ସୁନା ଛୁଇଁଦେବି, କିଏ କହିଲା ମୁଁ ଘୋଡ଼ା ଛୁଇଁଦେବି, କିଏ କହିଲା ମୁଁ ଅଶ୍ୱକୁ ଛୁଇଁଦେବି, କିଏ ଅନ୍ୟ ବିଚାର କଲେ। ସେମାନେ ଯେଉଁ ଛୋଟ ପିଲା ଥିଲା ସେ ତା କଥା କହିନାହାନ୍ତି। ତା ମା ବାବା ବହୁତ ଜିଦ୍ଦି କଲା କି ମୁଁ ବି ରାଜ ଦରବାର ଯିବି। ତା ମା ବାବା ତାକୁ ବହୁତ ବୁଝେଇଲେ କି ବହୁତ ଗହଳି ଥିବ, ତୁ ସେମିତି ଗଲେ ବହୁତ ଅସୁବିଧା ହେବ, ଯାହା ନାହିଁ କି ଛୋଟ ପିଲା ତ ବୁଝିବେ ନାହିଁ। ବହୁତ କାନ୍ଦି କହିଲା ଯିବି ତ ଯିବି କହି ବହୁତ ଏଟା କରି ଗଲା ପରେ କିଏ କେଉଁ ଜିନିଷ ଛୁଇଁଲା ମଝିରୁ ଯେତେବେଳେ ଲାଷ୍ଟକୁ ଛୋଟ ପିଲାଟା ବାହାରିଲା, ରାଜା ଦେଖିଲେ ଯେତେବେଳେ କହିଲେ ତାକୁ ବି ଆସିବାକୁ ଅନୁମତି ଦିଅ। ସେ ଗଲା, ଛୋଟ ପିଲା ଚାଲି ଗଲା, ରାଜାଙ୍କ ସିଂହାସନ ପାଖକୁ ଗଲା, ରାଜାଙ୍କ ସିଂହାସନକୁ ଛୁଇଁଦେଲା। ସେ କ'ଣ କହିଲା ଟିକେ ଧ୍ୟାନ ଶୁଣନ୍ତୁ, କହିଲା କି ଆଜିଠୁ ରାଜା ବି ମୋର, ରାଜାର ପ୍ରଜା ବି ମୋର। ସେଥିପାଇଁ ଆପଣମାନେ ଯେତେବେଳେ କେଉଁ ଜିନିଷ ମାଗିବାକୁ ଚାହୁଁଛନ୍ତି ଆପଣମାନେ ସେ ତାଙ୍କୁ ହିଁ ମାଗି ଦିଅନ୍ତୁ। ଆପଣମାନେ ବହୁତ ଭଗବାନ ପାଖକୁ ଚାହୁଁଛନ୍ତି କି ଭଗବାନ ମୋତେ ଏଇ ଜିନିଷ ଦିଅନ୍ତୁ, ଭଗବାନ ମୋତେ ସେ ଜିନିଷ ଦିଅନ୍ତୁ, ଭଗବାନ ମୋତେ ଇଏ ଦିଅନ୍ତୁ, ସେ ଦିଅନ୍ତୁ। ଆପଣ ଭଗବାନଙ୍କୁ ହିଁ ମାଗି ଦିଅନ୍ତୁ। ସେଥିପାଇଁ ମାଗିବା ଭଲ ମାଗନ୍ତୁ। ଆପଣମାନେ ଭିଡ଼ିଓ ଭଲ ଲାଗିଥିବ ଭାବୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି ନମସ୍ତେ, ନମ।